କଲେଜ ତମେ ଏମିତି କାନ୍ଦୁଛ କାହିଁକି ଆରଧ୍ୟା ମୁଁ ପରା ତମକୁ କିଛି କଥା ପଚାରୁଛି ଆରେ କଲେଜ ଆରେ ତମେ ତ କିଛି ନ କହିଲେ ମୁଁ କେମିତି ଜାଣିବି ଆରଧ୍ୟା ମୁଁ ତମକୁ ପିଲାଟି ବେଳେ ଜାଣିଛି ସ୍କୁଲରେ ତମେ ଏତେ ମାଛ ଖାଇଲେ ମୋତେ ଚିହ୍ନଙ୍କ ପାଇଁ କାନ୍ଦି ନଥିଲ ସେଦିନ ମୋ ଖୁସି ପାଇଁ ମୋ ଘରର ମଙ୍ଗଳ ପାଇଁ ତମେ ତମ ମାତୃକାକୁ କାଟି ଭିଙ୍ଗି ଦେଲ ସେଦିନ ବି ତ କାନ୍ଦି ନଥିଲ ହେ ଆରଧ୍ୟା ଆରେ ତମେ କିଛି ନ କହିଲେ ମୁଁ କେମିତି ଜାଣିବି ଆରଧ୍ୟା ମୁଁ ତୁମକୁ ମାରିବି କେମିତି ମାରିବି ମୋ ଆରେ କ'ଣ ହେଇଛି
तुम दिजुंती पिलान पड़ी कानु छक झड़ आसी थिला बापा अदिन झड़ अल्प समय भीतर प्रलय सृष्टि कर दे चली गला अरे सब कौन कह झड़ सीना ता बाटे चली गला हेले झड़र प्रकोप रे मो सारा संसार ना खाली उपटुबु आउची बापा ¡Gracias!